ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଙ୍ଗୀତା ସାତ୍ତ୍ୱିକ ରସୋଇରେ। ଆଜି ହେଉଛି ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଆଉ ଯେମିତିକି ପ୍ରଭୁ ଜଗନ୍ନାଥଙ୍କର ଫେଭରେଟ୍ ପିଠା ହେଉଛି ପୋଡ଼ ପିଠା, ତ ସେଇ ଭିତରୁ ମୁଁ ଆଉ ଗୋଟେ ପୋଡ଼ ପିଠା ଆଜି ବନେଇବାକୁ ଯାଉଛି, କ୍ଷୀର ପୋଡ଼ ପିଠା, ଯେଉଁଟାକି ବ୍ରହ୍ମପୁର ପ୍ରସିଦ୍ଧ, କ୍ଷୀର ସାକୁ ବି କୁହାଯାଏ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ଆଉ ମୁଁ ଯେଉଁ ମେଜରମେଣ୍ଟରେ ବନେଇଛି ପରଫେକ୍ଟ ମେଜରମେଣ୍ଟ, ଯଦି ଆପଣମାନେ ବି ସେମିତି ବନେଇବେ ତ ଆପଣଙ୍କ ପିଠା ବି ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ସୁଜି ପୋଡ଼ ପିଠା, ସୁଜି କ୍ଷୀର ପୋଡ଼ ପିଠା। ଏଇଟା ପ୍ରଥମେ ଦେଖନ୍ତୁ, ମୁଁ ସୁଜିକୁ ଏଇଠି ବତୁରାଇ ଦେଉଛି, ସୁଜି ଆଉ କ୍ଷୀରକୁ। ତ ମୁଁ ଏଇଠି ଗୋଟେ ମେଜରିଂ କପ୍ଟେ ସେଟ୍ କରିଦେଇଛି, ଆପଣ ଚାହିଁଲେ ଏଇଠି ଗୋଟେ ଚା ପିଆ କପ୍ ହଉ, ଗିନା ହଉ ବା ଗ୍ଲାସ୍ ହଉ, ଆପଣ ସେଟ୍ କରିଦେବେ। ସେଇ ମେଜରମେଣ୍ଟରେ ଆପଣ ସବୁ ଜିନିଷ ଏଇଠି ୟୁଜ୍ କରିବେ। ତ ଦେଖନ୍ତୁ, ଗୋଟେ କପ୍ ସୁଜିରେ ଗୋଟେ କପ୍ ମୁଁ ଏଇଠି କ୍ଷୀର ନେଇଛି, ଆଉ ତାକୁ ବତୁରାଇବା ପାଇଁ 10 ମିନିଟ୍ ଛାଡ଼ିଦେବି। ସୁଜି ଯେହେତୁ ପାଣି ଶୀଘ୍ର ପିଇଦିଏ, ତ ତାକୁ ମାନେ ଆମେ ସେମି ଲିକ୍ୱିଡ୍ ବନେଇବାର ଅଛି ଆମର, ତାକୁ ଆମେ ଛାଡ଼ିଦେବା, ଦେଖିବା କେତେ ହାର୍ଡ଼ ହେଉଛି କି କ'ଣ, ତାପରେ ଆମେ ଅଧିକା ସେଇଠି କ୍ଷୀର ୟୁଜ୍ କରିବା। ସେଇ ଭିତରେ ମୁଁ କ'ଣ କରୁଛି, ଏଇଠି ଚିନାବାଦାମ ଯେଉଁ ସେଇଟାକୁ ମୁଁ ଭାଜି ଦେଉଛି। ଦେଖନ୍ତୁ ଏଇଠି ଭାଜିଲା ବେଳେ ଗୋଟେ ଟ୍ରିକ୍ ମୁଁ ଏଇଠି ୟୁଜ୍ କରିଛି, ଯେଉଁଟାକି ଟିକିଏ ପାଣି ଛିଣ୍ଟିକି ଆପଣ ଯଦି ଭାଜୁଛନ୍ତି ତ ଆପଣଙ୍କୁ ଏଇ ଛାଲି ଛଡ଼ିବାକୁ ପଡ଼ିବନି, ସେଇଟା ଅଟୋମେଟିକ୍ ଦେଖନ୍ତୁ ଛାଡ଼ିଯିବ। ତ ତାକୁ ଭଲକି ଭାଜିଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାକୁ ଏବେ ଆମେ ବାହାର କରିଦେବା, ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କ୍ଷୀର ଆମେ ଗରମ କରିବା, ଯେହେତୁ ମୁଁ ଏଇଟା ଗୋଟେ କ୍ଷୀର ଗରମ ଅଲରେଡ଼ି କରିଦେଇଛି, ଫୁଟେଇ ଦେଇଥିଲି, ତ ବେଶୀ ତାକୁ ଗରମ କରିବାକୁ ପଡ଼ିବନି। ସେଇ ଭିତରେ ଦେଖନ୍ତୁ 10 ମିନିଟ୍ ହୋଇଗଲାଣି, 10 ମିନିଟ୍ ଭିତରେ ସୁଜି ବି ଆମର ଟିକିଏ ହାର୍ଡ଼ ହୋଇଯାଇଛି, ବତୁରି ହୋଇଯାଇଛି, ଫୁଲି ହୋଇଥିବ ସେଇଟା, ତ ଆମେ ଆଉ ଟିକିଏ ସେଇଠି ହାଫ୍ କପ୍ ମୁଁ ଏଇଠି କ୍ଷୀର ପକାଇକି ତାକୁ ଟିକିଏ ସ୍ଲରି କରିଦେଲି। ଦେନ୍ ମୁଁ ଏଇଠି କ୍ଷୀର ଗରମ କରିବି ଜନ୍ତୁଣି ପାଇଁ। ଜନ୍ତୁଣି ପାଇଁ ନେବା ପାଇଁ କ୍ଷୀର ଦେଖନ୍ତୁ ମେଜର କରିଛି, ସେଇ କପ୍ରେ ମୁଁ 3 କପ୍ ଏଇଠି କ୍ଷୀର ୟୁଜ୍ କରୁଛି। କ୍ଷୀର ଅଲରେଡ଼ି ମୋର ଫୁଟିଲା, କ୍ଷୀର ଏଇଟା ଫୁଟା ହେଇଥିଲା, ତ ବେଶୀ ଟାଇମ୍ ଏଇଟା ଲାଗିବନି ଫୁଟିବା ପାଇଁ। ଯଦି ଆପଣଙ୍କର ଥଣ୍ଡା କି ମାନେ କଞ୍ଚା କ୍ଷୀର ନେଉଛନ୍ତି ତାକୁ ଟିକିଏ ଫୁଟେଇବେ ଭଲକି, ଆଉ ସର ପଡ଼ିବାକୁ ଦେବେନି। ତ ଦେଖନ୍ତୁ ମୋର ଏଇଟା ଅଲରେଡ଼ି କ୍ଷୀର ଫୁଟିଲା କ୍ଷୀର ଥିଲା, ତ ଟିକିଏ ଗରମ ହେଲା ପରେ ମୁଁ ସେଇଠି ଚିନି ଆଡ୍ କରିଦେଉଛି। ଚିନି ମୁଁ 6 ଚାମଚ ନେଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, କେତେ ମିଠା ଆପଣ ଖାଆନ୍ତି କେତେ, ସେଇ ଅନୁସାରେ ଆପଣ ଏଠି ଚିନି ୟୁଜ୍ କରିବେ। ଦେନ୍ ମୁଁ ଏଠି ଲୁଣ ୟୁଜ୍ କଲି ସ୍ୱାଦ ଅନୁସାରେ, ଦେନ୍ ଘିଅ ମୁଁ 2 ଚାମଚ ଏଠି ୟୁଜ୍ କରିଛି। ଦେଶୀ ଘିଅରେ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ, ତ ଆପଣ ଘିଅ ଟିକିଏ ୟୁଜ୍ କରିବେ, ଆଉ ଜନ୍ତୁଣି ବି ଲାଗିନଥାଏ କଢ଼େଇରେ, ସେଥିପାଇଁ ଘିଅ ୟୁଜ୍ କରାହୁଏ। ଦେନ୍ ବାଦାମକୁ ରଖିଥିଲି, ବାଦାମ 2 ଫାଳ କରିଦେଇଛି ତାକୁ, ସେଇଟା ପକାଇଦେଲି। ଦେନ୍ ଇଲାଇଚି ମୁଁ କୁଟିକି ରଖିଥିଲି, ସେଇ ଇଲାଇଚି ଫ୍ଲେଭର ପାଇଁ ମୁଁ ଟିକିଏ ପକାଇଦେଲି। ଦେନ୍ ସେଇଟା ଗୋଳେଇ ଦେଲା ପରେ, ଚିନିଟା ମେଲ୍ଟ ହୋଇଗଲା ପରେ ଆମେ ଯେଉଁ ସୁଜିକୁ ରଖିଥିଲେ ତାକୁ ଆମେ ପକାଇବା। ପକାଇଲା ପରେ ଆମେ କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟିବା। ଆଉ ଜନ୍ତୁଣି ଯେତେବେଳେ ବନାଉଛନ୍ତି, ଜନ୍ତୁଣିକୁ ବେଶୀ ହାର୍ଡ଼ କରିବେନି, ବେଶୀ ହାର୍ଡ଼ କରିଦେଲେ କ୍ଷୀର ପୋଡ଼ ପିଠାଟା ସଫ୍ଟ ହୁଏନି ଆଉ ଭଲ ଲାଗେନି। ତ ଦେଖନ୍ତୁ ଏଇଟା ହୋଇଗଲାଣି, ତାକୁ ମୁଁ ଏମିତି ଘାଣ୍ଟି ଦେଇକି, ବେଶୀ ପାଣିଆ କି ବେଶୀ ମୋଟା ଆମେ ତାକୁ ରଖିବାନି। ଦେଖନ୍ତୁ ଯେମିତି ମୁଁ କରୁଛି ଆପଣ ସେଇ ପ୍ରୋସେସ୍ରେ କରିବେ। ଏଇଠି 250 ଗ୍ରାମ ଧରନ୍ତୁ, ମୁଁ 250 ଗ୍ରାମ ଯଦି ସୁଜି ଏଇଠି ୟୁଜ୍ କରୁଛି, 1 ଲିଟର ଏଇଠି କ୍ଷୀର ଆପଣ ୟୁଜ୍ କରିବେ। ତ ସେଇ ମେଜରମେଣ୍ଟରେ ଆପଣ ବନେଇବେ, ଦେଖିବେ ଆପଣଙ୍କ ପିଠା ବି ବହୁତ ବଢ଼ିଆ ହେବ। ତ ଦେଖନ୍ତୁ ଜନ୍ତୁଣି ଘାଣ୍ଟି ଦେଲା ପରେ ମୁଁ ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ଏମିତି 2-4 ମିନିଟ୍ ରଖିଦେବି, ଟିକିଏ ହାତ ଯେମିତି ମାରି ହେବ ସେତିକି ଥଣ୍ଡା ହେବା ପର୍ଯ୍ୟନ୍ତ। ଦେନ୍ ମୁଁ ଏଇଠି କଢ଼େଇ ଗୋଟେ ଗ୍ରୀସିଂ କରିଦେଉଛି, ଘିଅ ଦେଇକି ଗ୍ରୀସ୍ କରିଦେଉଛି, ଟିକିଏ କୁଆ ଘିଅ ଦେଇକି ତାକୁ ଆପଣ ଏମିତି ପୁରା କଢ଼େଇ ସାରା ଲଗାଇଦେବେ। ଦେନ୍ ଏଇଠି ଆମେ ତାକୁ ଜନ୍ତୁଣିକୁ ପକାଇବା ପୋଡ଼ିବା ପାଇଁ। ଏଇ ଜନ୍ତୁଣିକୁ ପୁରା ଥଣ୍ଡା ହେବାକୁ ଦେବେନି, ଟିକିଏ ହାଲକା ଗରମ ଥିବ, ଆଉ ତାକୁ ଏମିତି ପୋଡ଼ିବା ପାଇଁ ଛାଡ଼ିବା ଆମେ। ତ ଦେଖନ୍ତୁ ସବୁ ଯନ୍ତ୍ରଣା ମୁଁ ପକାଇଦେଲି, ଆଉ ତାକୁ ପାଣି ହାତରେ ସର୍ଫେସ୍ଟାକୁ ତାର ପ୍ଲେନ୍ କରିଦେବି। ଦେଖନ୍ତୁ ହାତ ମାରି ହେଉଛି ସେତିକି ଆପଣ ଗରମ ଥିବ, ଆଉ ତାକୁ ରଖିବେ। ଦେଖନ୍ତୁ ପାଣି ହାତ ହୋଇକି ଟିକିଏ ଉପରୁ ଏମିତି ତାକୁ ପ୍ଲେନ୍ କରିଦେବା,
ଦେନ୍ ଏଇଠି ଘିଅ 2 ଚାମଚ ଦେଇ ଦେଇକି ତାକୁ ଆମେ ପୋଡ଼ିବା ପାଇଁ ଛାଡ଼ିବା। ତ ପୋଡ଼ିବାର ବି ପ୍ରୋସେସ୍ ଅଛି ଏହାର, ଆପଣ ଡାଇରେକ୍ଟ ତାକୁ ଫ୍ଲେମ୍ରେ ବସେଇବେନି। ଦେଖନ୍ତୁ ଘିଅ 1-2 ଚାମଚ ଦେଇ ଦେଇକି ତାକୁ ଟିକେ ଏମିତି ସମାନ କରିଦେବା। ଦେନ୍ ତାକୁ ଚାଲନ୍ତୁ ପୋଡ଼ିବା ପ୍ରୋସେସ୍କୁ ଯିବା। ପୋଡ଼ିବା ପାଇଁ ଗ୍ୟାସ୍ ଅନ୍ କରିଦେଇକି ଗୋଟିଏ ତାୱା ସେଇଠି ରଖିବା। ଡାଇରେକ୍ଟ ରଖିଲେ ଏଇଟା ଟିକେ ଟାଇମ୍ ଲାଗେ, ସୁଜି ପୋଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ ସେଥିପାଇଁ। ତ ତାକୁ ଆମେ ଗୋଟେ ତାୱା ଉପରେ ରଖିବା ଆଉ ଢାଙ୍କୁଣୀ ଦେଇକି ତାକୁ ଯେଉଁ ବି ହୋଲ୍ ଥିବ ତାକୁ ବନ୍ଦ କରିଦେବା। ଆଉ ଏମିତି ଆମେ ପୁରା ଘଣ୍ଟେ ତାକୁ, 1 ଘଣ୍ଟା ଆମେ ଚୁଲିରେ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ଆପଣ ଯଦି ଡାଇରେକ୍ଟ କଢ଼େଇକୁ ବସୁଛନ୍ତି ସେଇଟା ବେଶୀ ପୋଡ଼ିଯିବାର ଚାନ୍ସେସ୍ ଥାଏ, ତ ଆପଣ ତାୱା ଉପରେ ହିଁ ପୋଡ଼େଇବେ। 1 ଘଣ୍ଟା ପରେ ଦେଖନ୍ତୁ ମାନେ ଭଲ କି ଛାଡ଼ି ଯାଇଛି ସାଇଡ଼ ସାଇଡ଼ଟା, ଆପଣ ଜାଣିବେ ଛାଡ଼ିଗଲାଣି ଯଦି ଆପଣଙ୍କ ପିଠା ହେଇଯାଇଛି। ହେଲେ ବି ଟିକେ ମଶ୍ଚର୍ ପାଇଁ ଏଇଟା ଟିକେ ସୁଜି ଯେହେତୁ, ତ ଉପରୁ ଟିକେ ପାଣିଆ ଲାଗିବ। ଆପଣ କିଛି ଓରିଡ଼ ହେବାର ନାହିଁ, ତାୱାକୁ କାଢ଼ିଦେବେ। 2-3 ମିନିଟ୍ ପାଇଁ ଆପଣ ଡାଇରେକ୍ଟ ଫ୍ଲେମ୍ରେ ତାକୁ କଢ଼େଇକୁ ବସେଇଦେବେ, ଏମିତି ବେଶୀ ନାହିଁ, 2-3 ମିନିଟ୍ ଜଷ୍ଟ ବସେଇବେ। ଆଉ ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ, ବିଲକୁଲ ତା ସାଙ୍ଗରେ ଲାଗିବେନି, ଏଇଟା ବହୁତ ସଫ୍ଟ ଥାଏ, ଖରାପ ହୋଇଯିବ, ପିଠା ଭାଙ୍ଗିଯିବ। ତ ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ ମୁଁ ତାକୁ ପ୍ଲେଟ୍ରେ କାଢ଼ିଦେଇଛି। ଆପଣ ଯଦି ଚାହିଁବେ ତଳ ଫାଳଟା ପୋଡ଼ିବା ପାଇଁ ତ ଆପଣ ଏମିତି ପୋଡ଼ି ପାରିବେ। ମୁଁ ଟିକେ ଯେମିତି ବସେଇ ଦେଇଥିଲି ଗ୍ୟାସ୍ରେ ପୋଡ଼ିବା ପାଇଁ ଟିକେ ହାଲକା କଲର୍ ଚେଞ୍ଜ ହେବା ପାଇଁ, ଆପଣ ଯଦି ନ ଚାହିଁବେ ପୋଡ଼ିବା ପାଇଁ ତ ଏମିତି ଆପଣ ଖାଇପାରିବେ। ଦେଖନ୍ତୁ ମୁଁ ଡାଇରେକ୍ଟ ଫ୍ଲେମ୍ରେ ତାକୁ ଓଲ୍ଟେଇ ଦେଇକି ନା, ବେଶୀ ଟାଇମ୍ ନାହିଁ, ବହୁତ କମ୍ ଟାଇମ୍ ତାକୁ ବସେଇ ଦେଇଥିଲି, ଦେନ୍ ଏଇଟା ମୁଁ ବାହାର କରିଦେଇଥିଲି। ତ ଦେଖନ୍ତୁ ପୋଡ଼ ପିଠାଟା କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ବିଲକୁଲ ଜାଣିପାରିବେନି ଏଇଟା ଆପଣ ବିନା ଚାଉଳରେ ବନେଇଛନ୍ତି, ଏଇଟା ସୁଜିରେ ବନା ହେଇଛି, କିନ୍ତୁ ଆପଣଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ଯେମିତି ଚାଉଳର ପୋଡ଼ ପିଠା ମୁଁ ଆପଣଙ୍କୁ ଆଗରୁ ବନେଇକି ଦେଖିଥିଲି, କ୍ଷୀର ପୋଡ଼ ପିଠା ଚାଉଳରେ ବନେଇଥିଲି, ଠିକ୍ ସେମିତି ଟେଷ୍ଟ ଲାଗେ, ବହୁତ ଭଲ ଲାଗିବ। କମ୍ ଟାଇମ୍ ଭିତରେ ହେବ, ବେଶୀ ଟାଇମ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବନି, ବହୁତ ଇଜିଲି ଆଉ ବହୁତ ଫାଷ୍ଟ ହେବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଶେୟାର୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।